ଆଜିର ଏହି ବିଶ୍ଳେଷଣକୁ ଆପଣଙ୍କୁ ସ୍ୱାଗତ। ବ୍ଲାକ୍ ପାଗୋଡାର ଚୁମ୍ବକୀୟ ଇଞ୍ଜିନ୍ ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆସନ୍ତୁ ସିଧାସଳଖ ସେହି ପ୍ରାଚୀନ ତ୍ରୟୋଦଶ ଶତାବ୍ଦୀକୁ ଫେରିଯିବା, ଯେତେବେଳେ ଏହି ନାମଟି ସମୁଦ୍ର ବକ୍ଷରେ ଯାତ୍ରା କରୁଥିବା ନାବିକମାନଙ୍କ ମନରେ ଏକ ଅଜଣା ଆତଙ୍କ ସୃଷ୍ଟି କରୁଥିଲା। ଏହା କୌଣସି ସାଧାରଣ କାହାଣୀ ନୁହେଁ, ବରଂ ପ୍ରାଚୀନ ଇଞ୍ଜିନିୟରିଂ ଏବଂ ସାମୁଦ୍ରିକ ରହସ୍ୟର ଏକ ଏମିତି ଅଦ୍ଭୁତ ମିଶ୍ରଣ ଯାହା ଆଜି ବି ବୈଜ୍ଞାନିକମାନଙ୍କୁ ଚକିତ କରିଦିଏ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ପ୍ରଶ୍ନରୁ ଆରମ୍ଭ କରିବା। ଭାରତ ମହାସାଗରରେ ଏହି ବ୍ଲାକ୍ ପଗୋଡ଼ାକୁ ଏକ ପ୍ରକୃତ ବ୍ଲାକ୍ ହୋଲ୍ ଭଳି କାହିଁକି ଭୟ କରାଯାଉଥିଲା? ଟିକେ କଳ୍ପନା କରନ୍ତୁ ତ, ଗଳଲି ଅନ୍ଧକାର ରାତି, ଏକ ବିଶାଳ ବାଣିଜ୍ୟ ଜାହାଜ ଭାରତ ମହାସାଗର ଦେଇ ଯାଉଛି। ହଠାତ୍ ଜାହାଜର କମ୍ପାସ କାମ କରିବା ବନ୍ଦ କରିଦେଲା। କୌଣସି ଏକ ଅଦୃଶ୍ୟ ଶକ୍ତିଶାଳୀ ବଳ ଜାହାଜଟିକୁ ଉପକୂଳ ଆଡ଼କୁ ଟାଣି ନେଉଛି। ଏହା ହିଁ ଥିଲା ସେହି ରହସ୍ୟମୟ ଚୁମ୍ବକୀୟ ଶକ୍ତିର ଭୟ, ଯାହା ସମ୍ପୂର୍ଣ୍ଣ ସାମୁଦ୍ରିକ ଯାତ୍ରାକୁ ଏକ କୋକୁଆ ଭୟରେ ପରିଣତ କରିଦେଉଥିଲା। ତେବେ ମନରେ ପ୍ରଶ୍ନ ଉଠୁଥିବ, ଏହି ବ୍ଲାକ୍ ପାଗୋଡା ପ୍ରକୃତରେ କ'ଣ? ଯଦି ଆମେ ସେହି ସାମୁଦ୍ରିକ କିମ୍ବଦନ୍ତୀରୁ ବାହାରି ବାସ୍ତବତାକୁ ଦେଖିବା, ତେବେ ଜାଣିପାରିବା ଯେ ଏହା ଆଉ କିଛି ନୁହେଁ ବରଂ ଆମର ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର କଳା ମୁଗୁନି ପଥରରେ ତିଆରି ହୋଇଥିଲା। ସେଥିପାଇଁ ଦୂର ସମୁଦ୍ରରୁ ଏହା ଏକ ବିଶାଳ କଳା ସ୍ତୂପ ବା ପାଗୋଡା ଭଳି ଦେଖାଯାଉଥିଲା, ଯେଉଁଥିପାଇଁ ୟୁରୋପୀୟ ନାବିକମାନେ ଏହାକୁ ବ୍ଲାକ୍ ପାଗୋଡା ବୋଲି ଡାକୁଥିଲେ। କିନ୍ତୁ କଥା କେବଳ ସ୍ଥାପତ୍ୟରେ ସୀମିତ ନଥିଲା, ଏହା ଥିଲା ଏକ ଜଟିଳ ବୈଜ୍ଞାନିକ ରହସ୍ୟର ମୂଳ କେନ୍ଦ୍ର। ଆଉ ସେହି ତ୍ରୟୋଦଶ ଶତାବ୍ଦୀର ନାବିକମାନଙ୍କ ପାଇଁ ଏହା କୌଣସି ପବିତ୍ର ସ୍ଥାନ ନଥିଲା। ଏହା ଥିଲା ଏକ ସ୍ପଷ୍ଟ ବିପଦର ସଙ୍କେତ। ସେହି ସମୟର ଐତିହାସିକ ତଥ୍ୟ ଆଉ ଲୋକକଥା ଅନୁଯାୟୀ ଏହି ଅଞ୍ଚଳ ଦେଇ ଯାଉଥିବା ଜାହାଜଗୁଡ଼ିକ ଏକ ପ୍ରକାର ଭୟଙ୍କର ଚୁମ୍ବକୀୟ ଆକର୍ଷଣର ଶିକାର ହେଉଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, କୁହାଯାଏ ଯେ ସେହି ଅଦୃଶ୍ୟ ଶକ୍ତି ଏତେ ପ୍ରବଳ ଥିଲା ଯେ ଜାହାଜରେ ଲାଗିଥିବା ଲୁହା କଣ୍ଟାଗୁଡ଼ିକ ଆପେ ଆପେ ବାହାରି ଆସୁଥିଲା। ଆଉ ଦେଖୁ ଦେଖୁ ବିଶାଳ ଜାହାଜଗୁଡ଼ିକ ଖଣ୍ଡବିଖଣ୍ଡିତ ହୋଇ ସମୁଦ୍ର ଗର୍ଭରେ ଲୀନ ହୋଇଯାଉଥିଲା। ଭାବନ୍ତୁ ତ, ସେହି ସମୟରେ ଏହା ଲୋକଙ୍କ ମନରେ କେତେ ଆତଙ୍କ ସୃଷ୍ଟି କରିଥିବ। ଆଉ ବର୍ତ୍ତମାନ ଏହି ସଂଖ୍ୟାଟିକୁ ଟିକେ ଧ୍ୟାନର ସହ ଦେଖନ୍ତୁ। 52। ହଁ, 52। ଏହା କୌଣସି ସାଧାରଣ ନମ୍ବର ନୁହେଁ। ଏହା ହେଉଛି ସେହି ମୁଖ୍ୟ ଚୁମ୍ବକର ଓଜନ, ପୁରା 52 ଟନ୍। ମାନେ ଟିକେ ଚିନ୍ତା କରନ୍ତୁ, ଆଜିକାଲିର ଅତ୍ୟାଧୁନିକ କ୍ରେନ୍ ବା ମେସିନ୍ ବିନା ସେହି ତ୍ରୟୋଦଶ ଶତାବ୍ଦୀରେ ଏତେ ବଡ଼ ଓ ଓଜନିଆ ଚୁମ୍ବକୀୟ ପଥରକୁ କେମିତି ସଂଗ୍ରହ କରାଯାଇଥିଲା, କେମିତି ଆକାର ଦିଆଯାଇ ମନ୍ଦିରର ସବୁଠାରୁ ଉପର ଭାଗରେ ସ୍ଥାପନ କରାଯାଇଥିଲା। ଏହା ହିଁ ଥିଲା ସେହି ଚୁମ୍ବକୀୟ ଇଞ୍ଜିନ୍ର ହୃଦୟ। ପ୍ରକୃତରେ ଏହା ଏକ ବିଶାଳ ଏବଂ ଅବିଶ୍ୱସନୀୟ ଇଞ୍ଜିନିୟରିଂର ପ୍ରମାଣ। ତେବେ ଏଠାରେ ସବୁଠାରୁ ମଜାଦାର କଥାଟି ହେଉଛି, ଏହି 52 ଟନ୍ର ଚୁମ୍ବକ କେବଳ ସମୁଦ୍ରର ଜାହାଜଗୁଡ଼ିକୁ ଟାଣିବା ପାଇଁ ନଥିଲା, ଏହାର ପ୍ରକୃତ ଉଦ୍ଦେଶ୍ୟ ଥିଲା ସମ୍ପୂର୍ଣ୍ଣ ଅଲଗା। କୁହାଯାଏ, ମନ୍ଦିରର ଉପରେ ଏବଂ ତଳ ଭାଗରେ ଥିବା ଏହି ବିଶାଳ ଚୁମ୍ବକଗୁଡ଼ିକ ମଧ୍ୟରେ ଏମିତି ଏକ ସନ୍ତୁଳନ ବା ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି କରାଯାଇଥିଲା ଯେ ଗର୍ଭଗୃହରେ ଥିବା ମୁଖ୍ୟ ସୂର୍ଯ୍ୟ ମୂର୍ତ୍ତିଟି କୌଣସି ଆଧାର ବିନା ସମ୍ପୂର୍ଣ୍ଣ ଶୂନ୍ୟରେ ଭାସମାନ ଅବସ୍ଥାରେ ରହୁଥିଲା। ଆଜ୍ଞା ହଁ, ଲେଭିଟେସନ୍। ଏହା କୌଣସି ଯାଦୁ ନଥିଲା, ବରଂ ପଦାର୍ଥ ବିଜ୍ଞାନର ଏକ ଚମତ୍କାର ପ୍ରୟୋଗ ଥିଲା, ଯାହା ଏକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଦେଇଥିଲା। ଠିକ୍ ଅଛି, ବର୍ତ୍ତମାନ ଆମେ ଏହି କିମ୍ବଦନ୍ତୀ ଆଉ ଭାସମାନ ମୂର୍ତ୍ତିର କାହାଣୀରୁ ଟିକେ ବାହାରି ଏହାର ପ୍ରକୃତ ବୈଜ୍ଞାନିକ ଦିଗ ଉପରେ ନଜର ପକାଇବା। ଏହି ସ୍ଥାପତ୍ୟର ରହସ୍ୟ ଖୋଲିବା ନିହାତି ଜରୁରୀ, କାରଣ ମନ୍ଦିରଟି କେବଳ ଖଣ୍ଡେ ପଥରର ଗଦା ନଥିଲା। ଏହା ଥିଲା ଏକ ଯନ୍ତ୍ର, ଏକ ଅତ୍ୟାଧୁନିକ ଚୁମ୍ବକୀୟ ଇଞ୍ଜିନ୍। ଏହି ନିର୍ମାଣ ପଛରେ ଯେଉଁ ଇଞ୍ଜିନିୟରିଂ ବ୍ୟବହାର ହୋଇଥିଲା, ତାହା ଏତେ ନିଖୁଣ ଥିଲା ଯେ ଆଜିର ବୈଜ୍ଞାନିକମାନେ ମଧ୍ୟ ତାହା ଭାବିଲେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେହି ସମୟର ଶିଳ୍ପୀମାନେ ଏହାକୁ କେମିତି ସମ୍ଭବ କରିଥିଲେ? ଏହି ସମ୍ପୂର୍ଣ୍ଣ ଇଞ୍ଜିନିୟରିଂର ଫର୍ମୁଲା ବା ସୂତ୍ର ଲୁଚି ରହିଛି ଏହି 3ଟି ମୁଖ୍ୟ ପଦକ୍ଷେପରେ। ପ୍ରଥମତଃ, ସୌରଚକ୍ର ସହିତ ସମନ୍ୱୟ, ଅର୍ଥାତ୍ ଜ୍ୟୋତିର୍ବିଜ୍ଞାନର ଏକଦମ ସଠିକ୍ ପ୍ରୟୋଗ। ଦ୍ୱିତୀୟରେ, ଚୁମ୍ବକୀୟ ସ୍ଥାପନ, ମନ୍ଦିରର ଷ୍ଟ୍ରକ୍ଚର ଭିତରେ ଚୁମ୍ବକଗୁଡ଼ିକର ଏକ ସ୍ୱତନ୍ତ୍ର ପୋଜିସନିଂ। ଆଉ ତୃତୀୟରେ, ଏହି ଦୁଇଟିର ସଫଳ ମିଶ୍ରଣ ଯୋଗୁଁ ହିଁ ସୃଷ୍ଟି ହେଉଥିଲା ସେହି ଅଦ୍ଭୁତ ଦୃଶ୍ୟ, ମୂର୍ତ୍ତିର ଶୂନ୍ୟରେ ଭାସମାନ ସ୍ଥିତି। ଏହି 3ଟି ଯାକ ଉପାଦାନ ପରସ୍ପର ସହିତ ଗୋଟିଏ ସୂତାରେ ବନ୍ଧା ହୋଇଥିଲା। ଏବେ ଆସନ୍ତୁ ଏହାର ପ୍ରଥମ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ଟିକେ ଗଭୀର ଭାବରେ ବୁଝିବା। ଏହି ମନ୍ଦିରର ଡିଜାଇନ୍ ଏମିତି କରାଯାଇଥିଲା ଯେ ଏହା ସୂର୍ଯ୍ୟଙ୍କର ଗତିବିଧି ବା ସୌରଚକ୍ର ସହ ସମ୍ପୂର୍ଣ୍ଣ ସମନ୍ୱିତ ଥିଲା। ମନ୍ଦିରକୁ ଏକ ବିଶାଳ ରଥର ରୂପ ଦିଆଯାଇଥିଲା, ଆଉ ଏହାର ଦ୍ୱାର ଏପରି ଦିଗରେ ଥିଲା ଯେ ସୂର୍ଯ୍ୟୋଦୟର ପ୍ରଥମ କିରଣ ସିଧା ମନ୍ଦିର ଭିତରେ ପ୍ରବେଶ କରି ଶୂନ୍ୟରେ ଭାସୁଥିବା ସେହି ସୂର୍ଯ୍ୟ ମୂର୍ତ୍ତି ଉପରେ ପଡ଼ୁଥିଲା। ଭାବିପାରୁଛନ୍ତି ତ ଦୃଶ୍ୟଟି କିପରି ହୋଇଥିବ? ଏହି ଉନ୍ନତ ବିଦ୍ୟା ପ୍ରମାଣ କରେ ଯେ ସେହି ସମୟର ନିର୍ମାତାମାନେ କେବଳ ଚୁମ୍ବକୀୟ ବିଜ୍ଞାନରେ ନୁହେଁ, ବରଂ ଜ୍ୟୋତିର୍ବିଜ୍ଞାନରେ ମଧ୍ୟ ବହୁତ ଆଗରେ ଥିଲେ। ଆସନ୍ତୁ ଏହି ଟାଇମ୍ଲାଇନ୍କୁ ଦେଖିବା ଏବଂ ବୁଝିବା ଯେ କାଳକ୍ରମେ ଏହି ଘଟଣାଟି କେମିତି ବିକଶିତ ହେଲା।
ପ୍ରଥମେ 1300 ଶତାବ୍ଦୀରେ ଏହି ଅଦ୍ଭୁତ ମନ୍ଦିର ନିର୍ମାଣ ହେଲା ଯାହା ନିଜର ଶ୍ରେଷ୍ଠତମ ଅବସ୍ଥାରେ ଥିଲା। ସେହି ଏକା ଶତାବ୍ଦୀରେ ହିଁ ସମୁଦ୍ରରେ ଯାଉଥିବା ନାବିକମାନେ ଏହାକୁ ଦେଖିଲେ ଏବଂ ଏହାର ଚୁମ୍ବକୀୟ ବିପଦକୁ ନେଇ କିମ୍ବଦନ୍ତୀ ସୃଷ୍ଟି ହେଲା। କିନ୍ତୁ କାହାଣୀ ଏତିକିରେ ସରିନଥିଲା। ଏହାର ପରବର୍ତ୍ତୀ ଯୁଗରେ ଆରମ୍ଭ ହେଲା ଏକ ଦୁଃଖଦ ଅଧ୍ୟାୟ, ଯେତେବେଳେ ଔପନିବେଶିକ ଶକ୍ତିମାନଙ୍କର ଆଗମନ ହେଲା ଏବଂ ଆରମ୍ଭ ହେଲା ସେହି ଐତିହାସିକ ଚୋରି। ଆଉ ଠିକ୍ ଏଇଠି ହିଁ ଏହି ମହାନ ଚୁମ୍ବକୀୟ ଇଞ୍ଜିନ୍ର ଏକ କରୁଣ ଅନ୍ତ ଘଟିଲା। ତଥ୍ୟ ଅନୁଯାୟୀ ଯେତେବେଳେ ୟୁରୋପୀୟ ଔପନିବେଶିକ ଶକ୍ତିମାନେ ଏହି ସାମୁଦ୍ରିକ ପଥରେ ନିଜର ବାଣିଜ୍ୟ ଆରମ୍ଭ କଲେ, ସେମାନଙ୍କର ଜାହାଜଗୁଡ଼ିକ ଏହି ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ବାରମ୍ବାର ବିପଦରେ ପଡ଼ିଲା। କମ୍ପାସ କାମ କଲା ନାହିଁ। ତେଣୁ ଏହି ସମସ୍ୟାର ସମାଧାନ କରିବା ପାଇଁ ଏବଂ ସେହି ମୂଲ୍ୟବାନ ଧାତୁକୁ ହାତେଇବା ପାଇଁ ସେମାନେ ସେହି 55 ଟନ୍ର ବିଶାଳ ଚୁମ୍ବକକୁ ମନ୍ଦିରରୁ ବାହାର କରିନେଲେ। ଆଉ ଜାଣିଛନ୍ତି ଏହାର ପରିଣାମ କ'ଣ ହେଲା? କେବଳ ଯେ ମୂର୍ତ୍ତିଟି ତଳେ ଖସି ପଡ଼ିଲା ତାହା ନୁହେଁ, ମନ୍ଦିରର ସମ୍ପୂର୍ଣ୍ଣ ଭାରସାମ୍ୟ ନଷ୍ଟ ହୋଇ ଏହାର ଏକ ବଡ଼ ଅଂଶ ଭୁଷୁଡ଼ି ପଡ଼ିଲା। ଇଞ୍ଜିନିୟରିଂ ଦୁନିଆର ଏହା ଏକ ଅପୂରଣୀୟ କ୍ଷତି ଥିଲା। ବର୍ତ୍ତମାନ ଯଦି ଆମେ ଏହି ଦୁଇଟି ଦିଗକୁ ତୁଳନା କରିବା, ତେବେ ଏକ ଚିତ୍ତାକର୍ଷକ ବିରୋଧାଭାସ ଆମ ସାମ୍ନାକୁ ଆସେ। ଗୋଟିଏ ପଟେ ରହିଛି ପ୍ରାଚୀନ ଚୁମ୍ବକୀୟ ଇଞ୍ଜିନିୟରିଂ, ଯାହାର ବିଶାଳତା ଏବଂ ଜ୍ଞାନର ସ୍ତର ଆଜି ବି ଆଶ୍ଚର୍ଯ୍ୟଜନକ। ଆମ ପୂର୍ବଜମାନେ ପ୍ରକୃତିର ଶକ୍ତିକୁ ଏପରି ଏକ ରୂପ ଦେଇଥିଲେ ଯାହା କଳ୍ପନା ବାହାରେ ଥିଲା। ଆଉ ଅନ୍ୟପଟେ ରହିଛି ଆଧୁନିକ ସାମୁଦ୍ରିକ ଇତିହାସ, ଯାହା ଏହି ପ୍ରାଚୀନ ବିଜ୍ଞାନକୁ କେବଳ ଏକ ବିପଦ ଭାବରେ ଦେଖିଲା ଏବଂ ନିଜ ସ୍ୱାର୍ଥ ପାଇଁ ଏକ ସାଧନ ଭାବରେ ବ୍ୟବହାର କରି ନଷ୍ଟ କରିଦେଲା। ଏହି ସମ୍ପୂର୍ଣ୍ଣ ଘଟଣାରେ ଇତିହାସ, କିମ୍ବଦନ୍ତୀ ଏବଂ ବିଜ୍ଞାନର ସୀମାରେଖା ଅତି ସୁନ୍ଦର ଭାବରେ ମିଶିଯାଇଛି ନା? ଏହି ବିଶ୍ଳେଷଣର ଶେଷରେ ପହଞ୍ଚିବା ବେଳକୁ ଗୋଟିଏ କଥା ବାରମ୍ବାର ମନକୁ ଆସେ। ଏହି ହଜିଯାଇଥିବା ଜ୍ଞାନକୌଶଳ ମାନବ ଇତିହାସ ପାଇଁ କେତେ ବଡ଼ କ୍ଷତି ଥିଲା। ବ୍ଲାକ୍ ପାଗୋଡାର ସେହି ମହାନ ଚୁମ୍ବକୀୟ ଇଞ୍ଜିନ୍ ତ ଆଜି ଆଉ ନାହିଁ, କିନ୍ତୁ ଏହା ଆମ ପାଇଁ ଏକ ଅତ୍ୟନ୍ତ ଗଭୀର ପ୍ରଶ୍ନ ଛାଡ଼ିଯାଇଛି। ଆମର ଆଧୁନିକ ବିଜ୍ଞାନ ସେଗୁଡ଼ିକୁ ଠିକ୍ ଭାବେ ବୁଝିବା ଏବଂ ଅଧ୍ୟୟନ କରିବା ପୂର୍ବରୁ ଆମ ଅଜାଣତରେ ଆଉ ଏମିତି କେତେ ପ୍ରାଚୀନ ଇଞ୍ଜିନିୟରିଂ ଆଶ୍ଚର୍ଯ୍ୟକୁ ନଷ୍ଟ କରିଦିଆଯାଇଛି? କିଏ ଜାଣେ କେତେ ରହସ୍ୟ ଏବେ ବି ମାଟି ତଳେ ବା ଇତିହାସର ପୃଷ୍ଠାରେ ଲୁଚି ରହିଛି? ଏହା ବିଷୟରେ ନିଶ୍ଚୟ ଚିନ୍ତା କରିବେ। ଆଜିର ଏହି ଆଲୋଚନାରେ ସାମିଲ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।